ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୋବିର ଗୋଟେ ତରକାରୀ ନେଇ ଆସିଛି, ଯେଉଁଥିପାଇଁ କୋବି, ଆଳୁ, ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି, କିଛି ରସୁଣ, ଟମାଟୋ, କାଜୁ, ଗୁଜୁରାତି, ଡାଲଚିନି, ଛୋଟ ଅଦା। ଆକୁ ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡରରେ ସବୁ ବାଟି ନେବା। ପିଆଜ ନେବା, ଅଦା, ରସୁଣ, କାଜୁ। ଏଥିରେ ଆମେ ଅଧା ପିଆଜ ବ୍ୟବହାର କରିଛନ୍ତି ଆଉ ଅଧା ପିଆଜ ତେଲରେ ଫ୍ରାଏ କରିବା ପାଇଁ ରଖିଛନ୍ତି। ଆକୁ ଆମେ ବାଟିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ତାପରେ ଗୋଟେ କଡ଼େଇ ନେଇକି ସେଥିରେ ଆମେ ତେଲ 2 ସ୍ପୁନ୍ ନେବା, 2 ଚାମଚ ତେଲ ଆମେ ନେବା। ସେଥିରେ ଆମେ କୋବି ପକାଇକି ତାକୁ ଭଲ ଭାବରେ ସ୍ୟାଲୋ ଫ୍ରାଏ କରିବା, ମତଲବ ତାକୁ ଆମେ ଟିକେ ଭାଜିଦେବା, ତେଲରେ ଟିକେ ଭାଜିଦେବା। କୋବିଟା ଭାଜିବା ଦ୍ୱାରା ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଆଧରେ ଆମେ କିଛି ହଳଦୀ ଗୁଣ୍ଡ ମିଶାଇ ଦେବା। ହଳଦୀ ଗୁଣ୍ଡ ମିଶାଇଲେ କୋବିର ରଙ୍ଗ ବହୁତ ଭଲ ଆସିଥାଏ, ଲାଲ ଲାଲ ଦେଖାଯାଏ। ଆକୁ ଆମେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କୋବିଟା ଏମିତି ଦେଖନ୍ତୁ, ଏଇପରି ଲାଲ ଲାଲ ଦେଖାଗଲେ ଆପଣ କୋବିଟାକୁ କାଢ଼ିଦେବେ। ସେଇ ସେମ୍ କଡ଼େଇରେ ଆପଣ ଆଗରୁ କାଟି କରି ରଖିଥିବା ଆଳୁକୁ ପକାଇଦେବେ। ଆଳୁକୁ ପକାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଆଳୁର ରଙ୍ଗ ଭଲ ଆଣିବା ପାଇଁ ଆମେ ମଧ୍ୟ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ନେବା। ହଳଦୀ ଗୁଣ୍ଡ ମିଶାଇ ତାକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆପଣ ତାକୁ କାଢ଼ିଦେବେ। ସେଇ କଡ଼େଇରେ ତେଲ 3 ଚାମଚ ନେଇ ଅଧା ଆମେ ବ୍ୟବହାର କରିଥିବେ ପିଆଜ, ତାକୁ ଆମେ ତେଲରେ ପକାଇଦେବା। ଅଧା ପିଆଜ ଆମେ ବାଟିଲେ ଆଉ ଅଧା ଆମେ ତାକୁ ତେଲରେ ଭାଜି ନେବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏମିତି ଲାଲ ଲାଲ ପିଆଜ ହେଲା ପର୍ଯ୍ୟନ୍ତ ଆମକୁ ପିଆଜକୁ ଭଲ ଭାବରେ ଭାଜିବାର ଅଛି। ତାପରେ ଆଗରୁ ଆମେ ବାଟି କରି ରଖିଥିବା ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ଆମେ ମସଲାକୁ କଷିବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 1 ଚାମଚ ଲୁଣ ବ୍ୟବହାର କରିଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମସଲାକୁ ଭଲ ଭାବରେ କଷିବାକୁ ଦେବେ। ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ମସଲାକୁ କଷିବେ। ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାକୁ କଷିବେ। ମସଲାକୁ ଯେତେ ଭଲ ଭାବରେ ଆପଣ କଷିବେ ତରକାରୀର ସ୍ୱାଦ ବହୁତ ଭଲ ଆସିବ। ଏମିତି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ କଷିବା। ତାପରେ ଆଗରୁ ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ କୋବିକି ସେଥିରେ ମିଶାଇ ନେବା। ଆକୁ ମିଶାଇକି ଆମକୁ ଭଲ ଭାବରେ ମସଲାଟିକୁ କଷିବା। ମଝିରେ ମଝିରେ ଘୋଡ଼ଣା କାଢ଼ି ଆମେ ତାକୁ ଚେକ୍ କରିଦେବା ତଳୁ ଲାଗିଯାଉଛି କି ନାହିଁ। ଯଦି ତଳୁ ଲାଗିଯିବାର ଥିବ ସେଥିରେ ଟିକେ ପାଣି ଦେଇ ପୁଣି ତାକୁ ଭଲକିନା କଷି ନେବା। ଏମିତି 2ରୁ 3 ଥର ଭଲ ଭାବରେ ତାକୁ ପାଣି ଟିକେ ଦେଇକି କଷି ପୁଣି ଘୋଡ଼େଇ ନେବେ। ତାପରେ ଦେଖିବେ ପୁରା ଭଲକିନା କୋବି ଆଳୁ ମସଲାରେ କଷି ହେଇଗଲେ ତାର ମସଲାର କଞ୍ଚା ଗନ୍ଧ ଗଲା ପରେ ଆପଣ ପାଣି ଦେଇନେବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଲିଡ୍ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ। ଆଳୁ କୋବି ସିଝିଲା ପର୍ଯ୍ୟନ୍ତ ଆମକୁ ଦେଖିବାର ଅଛି। ଚେକ୍ କରିବେ, 5 ମିନିଟ୍ ପରେ କୋବି ଆଉ ଆଳୁ ଭଲ ଭାବରେ ଆମର ସିଝି ଯାଇଛି। ଏବେ ପ୍ରସ୍ତୁତ ହେଇଗଲା କୋବି ଆଳୁ ତରକାରୀ।